ରାଜ୍ୟସଭା ଭୋଟରେ ଯେତେବେଳେ 4ଟି ସିଟ୍ ଖାଲି ପଡ଼ିଛି, 5 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ଭୋଟ ହେଉଛି ଗହମ ଗୋଟି ଗଣିତା। ତେଣୁ କିଏ ଯାଇଥିବ ନିର୍ବାଚନ ମଣ୍ଡଳୀକୁ, କିଏ ବାହାରକୁ ଯାଇଥିବ, କୌଣସି କାରଣବଶତଃ ଆସି ପହଞ୍ଚି ପାରିବ ନାହିଁ। ତେଣୁ ଆମକୁ ସତର୍କତାର ସହକାରେ ଯେହେତୁ ପଦକ୍ଷେପ ନେବାକୁ ପଡୁଛି, ଆମର ସମସ୍ତେ ରହିବେ, ଆମ ଦଳକୁ ବା ମାନ୍ୟବର ନବୀନ ପଟ୍ଟନାୟକ ଦେଇଥିବା ଉଭୟ ପ୍ରାର୍ଥୀଙ୍କୁ ଆମେ ଜିତେଇବୁ। ଡକ୍ଟର ସନ୍ତୁପ୍ତ ମିଶ୍ର, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଜିତେଇବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ସେଇଥିପାଇଁ ଆମେ ତାକୁ ସିରିୟସଲି ନେଇଥିବାରୁ ଆମେ ସିରିୟସ ପଦକ୍ଷେପ ନେଉଛୁ। ହଁ, ନିଶ୍ଚିତ ଭାବରେ ଯିଏ କ୍ୟାଣ୍ଡିଡେଟ୍ ହେବେ ସେ ସବୁ ଏମଏଲଏ ମାନଙ୍କ ପାଖକୁ ବୁଲି ବୁଲି ଆପ୍ରୋଚ୍ କରିବେ। ସେଇଟା ହେଉଛି ତାଙ୍କର କ୍ୟାମ୍ପେନ୍ କରିବାର କର୍ତ୍ତବ୍ୟ। ଏବଂ ଆଉ ଥରେ ମଧ୍ୟ ମୁଁ ରିପିଟ୍ କରୁଛି, ଏଇଥର ଶାସକ ଦଳ ନିଶ୍ଚିତ ଭାବରେ ପରାଭବ ଭୋଗିବେ। କଥା ଶୁଣନ୍ତୁ, ଆମ ପାଖରେ ନମ୍ବର୍ସ ଅଛି, ଗଣିତ ଅଛି, ଆମେ କହିବାଟା ସହି କଥା। ତାଙ୍କ ପାଖରେ ନା ଗଣିତ ଅଛି ନା ସଂଖ୍ୟା ଅଛି, ସେମାନେ କହିବାଟା ଅସ୍ୱାଭାବିକ କଥା। ଯଦି ଅସହି କଥା କହି ସେମାନେ ଜିତିବାର ଆସ୍ଫାଳନ କରୁଛନ୍ତି, ତାହେଲେ ନୀତି ନୈତିକତା ତାଙ୍କର ନଥିବ ବୋଲି ମୁଁ ଘୋଷଣା କରୁଛି। ଆଜ୍ଞା, ଆପଣମାନେ ଯଦି ତାକୁ କପଳ କଳ୍ପିତ ବିଚାରଧାରାକୁ ପ୍ରଚାର କରି ମୋର କିଛି କହିବାର ନାହିଁ। ମୁଁ ତ ନିଜେ ଯାଇଥିଲି, ନର୍ମାଲ କଥାବାର୍ତ୍ତା, କେମିତି ଦଳୀୟ ପ୍ରାର୍ଥୀ ଜିତିବ ସେଇ ଆଲୋଚନା, ତା ଭିତରେ ଆଉ କୌଣସି କଥା ମୁଁ ଦେଖି ନାହିଁ। ମୁଁ ଆପଣଙ୍କୁ ମହାପ୍ରସାଦକ ରାଣ ଦେଇ କହିବି, ମୁଁ ଜାଣିବାରେ ହେଇନାହିଁ। ଆପଣଙ୍କ ଦଳର ଜଣେ ବିଧାୟକ କହିଲେ, ବେଗୁନିଆ ବିଧାୟକ କହିଲେ ଆମେ ମହାପ୍ରସାଦ ଖାଇଛୁ ଏବଂ ଶପଥ ନେଇଛୁ। ମହାପ୍ରସାଦ ଖାଇବା ଆଉ ନିଜେ ଶପଥ କରିବା ଭିତରେ ଫରକ ଅଛି। କିନ୍ତୁ ଆପଣଙ୍କୁ ଯୋଉ କହିଲେ କର, ଶୁଣନ୍ତୁ, ଆପଣ ବୁଲେଇ ବାଙ୍କି ପ୍ରଶ୍ନ ସେମିତି କିଛି ଦିଆହେବନି। ଆମର ନର୍ମାଲ କଥା, ଆମେ ସମସ୍ତେ କମିଟେଡ, ଆମେ ଭୋଟ ଦବୁ ଆମ ଦଳୀୟ ପ୍ରାର୍ଥୀ ଆଉ ଆମର ସମର୍ଥିତ ପ୍ରାର୍ଥୀ। ନବୀନ ଯୋଉ ଡାକିଥିଲେ, ମହାପ୍ରସାଦ ଖୁଏଇଛନ୍ତି, କିନ୍ତୁ ମାନେ ମହାପ୍ରସାଦ ନବୀନ। ମୁଁ ଯୋଉଦିନ ଯାଇଥିଲି ମୁଁ ସେ କଥା ଦେଖିନି। ଆପଣ ଦେଖନ୍ତୁ, ଯୋଉ କଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ, କହିବାର କାରଣଟା କଣ? କହିବାର କାରଣଟା ହଉଛି ଶାସକ ଦଳ ବା ସରକାରୀ ଦଳ ବା ଭାରତୀୟ ଜନତା ପାର୍ଟି ପାଖରେ ଆପଣଙ୍କର ନମ୍ବର୍ସ ନାହିଁ, ସଂଖ୍ୟା ନାହିଁ। ଯଦି ସେମାନେ କହିବେ ଆମେ ଜିତିବାକୁ, ତା ଅର୍ଥ କଣ? ନିଶ୍ଚିତ ଗୋଟେ ଅନୀତି କରିବେ, ଅନୈତିକ ଉପାୟ ଅବଲମ୍ବନ କରିବେ, ଏବଂ ସେଇଟାକୁ କୁହାଯାଏ ଘୋଡ଼ା ବେପାର। ଆଜ୍ଞା, ଆମେ ପ୍ରସ୍ତୁତ ଅଛୁ, ପ୍ରସ୍ତୁତ, ଆମେ ସମସ୍ତେ ଏକାଠି ଆସିକି ଭୋଟ ଦେବୁ। ସ୍ୱାଭାବିକ। ଆପଣ ବିଧାନସଭାରେ ଯେତେବେଳେ ବିଭିନ୍ନ ବିଭାଗର ଆଲୋଚନା ହଉଛି ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଥ୍ରୀ ଲାଇନ୍ ହୁଇପ୍ ହଉଛି, ଆପଣ ଥ୍ରୀ ଲାଇନ୍ ହୁଇପ୍ଟାକୁ ଯେମିତି ଭାବୁଛନ୍ତି ଗୋଟେ ମାନେ ଗୋଟେ ଏଇଟା ଅନୟୁଜୁଆଲ କଥା, ସେଇଟା ନୁହଁ।